ଏ ବର୍ଷ ଭାଦ୍ରବ ମାସ ଗୁରୁବାର ଶୁକ୍ଳ ଦଶମୀ ମାସ 31ରେ ଆଉ 16 ତାରିଖରେ ପଡ଼ିଛି। ଦେଖନ୍ତୁ, ଆସନ୍ତୁ ମୁଁ ଆପଣମାନଙ୍କୁ ସୁଦଶା ବ୍ରତର ବିବରଣୀ କହିବି। ଏହିପରି ଦେଖନ୍ତୁ ଝୋଟି ଚିତା ଦେବା। ସୁଦଶା ବ୍ରତ ହେଲା ଲକ୍ଷ୍ମୀ ମାଆଙ୍କର ଗୋଟେ ଭଉଣୀ। ସୁଦଶା ଲକ୍ଷ୍ମୀ ମା' ଶେରବସା ମାଣବସା ଯାହାର ଅଛି, ସୁଦଶା ବ୍ରତ ତାହାର ଅଛି। ଯିଏ ପ୍ରଥମ ମାଣବସା କରିବ ସେ 10ଟି ଗୁଆ ଆଣିବ, 10 ଗୋଟେ ବ୍ରତ ଆଣିବ, 10 ଗୋଟି ଗଣ୍ଠି ଦେବ। ଏହିପରି ଦେଖନ୍ତୁ ସୁନ୍ଦର ଝୋଟି ଦେବେ। ସୁନ୍ଦର ଝୋଟି ଦେଲେ ମା' ବହୁତ ସନ୍ତୁଷ୍ଟ ହୁଅନ୍ତି, ଧନ ଧାନ୍ୟରେ ପରିପୂର୍ଣ୍ଣ କରନ୍ତି, ଐଶ୍ୱର୍ଯ୍ୟ ଲାଭ କରନ୍ତି। ସୁଦଶା ବ୍ରତ ମାଣବସାରେ ଯେଉଁପରି କରିଥିଲେ ଝୋଟି ଦେଇକି, ସେହିପରି କରିବେ। ଏହିପରି ଗୋଟେ ପିଢ଼ାରେ ନାଲି କନାଟିଏ ଦେବେ। ଦେଖନ୍ତୁ, ମୁଁ ଏଇଠି କଳସ ବସାଉଛି। କଳସରେ ଏଇଭଳିଆ ଅରୁଆ ଚାଉଳ 10 ମେଞ୍ଚା ପକାଇବି, ହଳଦୀ 10 ମେଞ୍ଚା ପକାଇବି, ଟିକେ ଟିକେ କରିକି 10 ଟିକେ ପକାଇବି। ପକାଇ ସାରିଲି, ତାପରେ ଆମ୍ବ ଡାଳଟି ଦେଲି, 10ଟା ବରକୋଳି ପତ୍ର ଦେଲି, ଦୁବ ଘାସ 10ଟି ଦେଲି, ନଡ଼ିଆର ଗୋଟେ ସାଲୁ କନା ଗୋଡ଼େଇକି ନଡ଼ିଆଟି ଥୋଇଲି, ଲକ୍ଷ୍ମୀ ମା' ଫଟୋଟିକି ଥୋଇଲି, ସେଥିରେ ହଳଦୀ, କଞ୍ଚା କ୍ଷୀର, ଏଇଭଳିଆ ଲକ୍ଷ୍ମୀ ମା' ଫଟୋଟିକି ଥୋଇଲି। ମୁଁ ଲକ୍ଷ୍ମୀନାରାୟଣ ଫଟୋଟି ତା ପାଖରେ ଥୋଇଲି। ଦେଖନ୍ତୁ, ମୁଁ ଏଇଭଳିଆ ପରିଷ୍କାର କରିକି ଲକ୍ଷ୍ମୀ ମାଆଙ୍କୁ, ଲକ୍ଷ୍ମୀନାରାୟଣକୁ ପରିଷ୍କାର କରିକି ପୋଛିଦେଲି। ପୋଛି ଦେଇକି ତାଙ୍କ ଆସ୍ଥାନରେ ତାଙ୍କୁ ରଖିଲି, ଲୁଗା ପିନ୍ଧି ଦେଇକି ତାଙ୍କ ଆସ୍ଥାନରେ ତାକୁ ରଖିଲି। ଆଉ 10ଟି ବରକୋଳି ପତ୍ର, ଚନ୍ଦନ ସିନ୍ଦୁର ଲଗାଇଦେଲି। ଏଇଭଳିଆ ପଦ୍ମ ଫୁଲ ଦେଲି। 10 ପ୍ରକାର ଫୁଲ ଦେବେ। 10ଟା ଦୁବ, 10ଟା ବରକୋଳି ପତ୍ର, କଳସରେ ମୁଁ ଏଇଭଳିଆ ସିନ୍ଦୁର ଦେଲି, ବରକୋଳି ପତ୍ର, ବ୍ରତରେ ବି 10ଟା ଗଣ୍ଠି ଦେବେ। ଏଇଭଳିଆ ମାଆଙ୍କୁ ସଜେଇ ଦେଲି, ମା' ଯେମିତି ସୁନ୍ଦର ଦେଖାଯିବେ। ତାପରେ 10ଟି ବଳିତା ଦେଇକି, 10 ଖିଅ ସୂତାରେ ବଳିତା ଦେଇକି ଦୀପରେ ଦେଲି। ଦୀପ ଦେଇକି ଏଇଭଳିଆ ଏହିପରି ଦୀପ ଲଗେଇଲି। 10 ପ୍ରକାର ଭୋଗ ଫଳମୂଳରେ, 10 ପ୍ରକାର ଫଳରେ ଭୋଗ ମୁଁ ସଜାଡ଼ିଛି। ନଡ଼ିଆ, କଦଳୀ, ଛେନା, ଗୁଡ଼, ମହୁ, ଅଦା ସବୁ ପକେଇ 10 ପ୍ରକାର ଭୋଗ କରିଛି। ମାଆଙ୍କୁ ଭୋଗ ଦେଲି। ପ୍ରଥମେ କଳସୀକୁ ପୂଜା କରିକି କଳସୀକୁ ପ୍ରଥମେ ଭୋଗ ଦେବେ, ତାପରେ ମାଆଙ୍କୁ ଭୋଗ ଦେବେ। ଏଇ ବରକୋଳି ପତ୍ର 10ଟି ଥୋଇଲି। 10ଟି ବରକୋଳି ପତ୍ର ଏହିପରି ଥୋଇଲି, ଥୋଇ ଥୋଉଛି। ତାପରେ ଯେଉଁ ପୂର୍ବରୁ ଯେଉଁ ଗୁଆ ରଖିଥିଲି, ପ୍ରଥମ କରିଥିଲି, ସେ ଗୁଆକୁ ଗୋଟେ ଗୋଟେ ଥୋଇଲି। ମୁଁ ତ ନୂଆ କରିନି, ମୁଁ ତ ବହୁତ ଦିନ ହେଲା କଲିଣି। ସେ ଯେଉଁ ପୁରୁଣା ଗୁଆ ଥିଲା, ସେ ପୁରୁଣା ଗୁଆରେ ଗୋଟେ ଗୋଟେ ଥୋଇଲି। ଆପଣମାନଙ୍କର ଯଦି ଗୁଆ ଫାଟି ଯାଇଥିବେ, ଗୁଆ ଚେଞ୍ଜ କରିବେ, ଆଉ ଯଦି ନ ଫାଟିଥିବେ ସେଇ ଗୁଆ ପ୍ରତିବର୍ଷ ଚଳିବ। ସେ ପୁରୁଣା ବ୍ରତକୁ ମୁଁ ଏହିପରି କଞ୍ଚା କ୍ଷୀର ଦେଇକି, ହଳଦୀ ଦେଇକି ଧୋଇକି ରଖିଲି। ଅଁଳା ଡାଳ ଦିଅନ୍ତି, ଅଁଳା ଡାଳ ମୋ ପାଖରେ ନାହିଁ, ମୁଁ ଅଁଳା କୋଳି ଗୋଟେ ଥୋଉଛି। ନୂଆ ବ୍ରତଟି ଏଇଭଳିଆ ଥାଳିରେ ଧୋଇକି ତାକୁ ହଳଦୀ ପାଣିରେ ଧୋଇକି।